କହିବି ଯେତେବେଳେ ପ୍ରୋବ୍ଲେମ୍ ଆସେ ତୁମ ହାତ ଛଡ଼ା କରିକି ତୁମକୁ ପଳେଇଯିବେ। ସେଥିପାଇଁ କାହାକୁ ଭଲ ପାଇ ଆଗରୁ ସେ ଜିନିଷଟା ଭାବନ୍ତୁ, ତାଙ୍କେ ପିଲା ଛୁଆ କରିଦେବେ ରିଲେସନ୍ ରଖିବା ପାଇଁ, ତାଙ୍କର ଭୋକ ପିଆସ ଯେଉଁ ତାଙ୍କର ଭିତରେ ଚାଲିଥାଉଛି, ଯେଉଁ ପୁଅମାନଙ୍କର ଯେଉଁ ଥାଉଛି ସେଇଟା ମିଟେଇବା ପାଇଁ ତୁମକୁ କେତେ ସୁଇଟ୍ କଥା କହିବେ, କେତେ ମାନେ ଶରୀରର ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିବେ। ଶରୀରର ସମ୍ପର୍କ ସରିଗଲା ପରେ ତୁମେ କିଏ ସିଏ କିଏ, ଆଉ ସେ ଜିନିଷକୁ ସହଯୋଗ କରିଥିଲେ ତାଙ୍କ ମାଆ, ଯେଉଁ କିଏ ବିଟାଶ୍ରୀ ଯେଉଁ ଥିଲେ, ଯେଉଁ ମାଆ ହେଇକି ଯେଉଁ ଏନ୍ଜୟ କରେ ଶରୀରର ସହିତ ଖେଳେ, ଏ ଜିନିଷ ତ କେଉଁ ମାଆ ଗୋଟେ ପୁଅକୁ କହିବନି। ଆଉ ଗୋଟେ ଝିଅଟି ଦାଣ୍ଡରେ ଆସି ବସିଛି ତା ପୁଅ ସହିତ, ସିଏ ବି ଏ ଜିନିଷଟା ଦେଖିପାରିବନି। ବଟ୍ ଏଇ ଏଇ ଗୋଟେ ଅଲଗା ଟାଇପ୍ର ମାଆ ସେ, ଯେଉଁ ଦିନେଶର ମାଆ ଅଛନ୍ତି ସେ ଗୋଟେ ଅଲଗା ଟାଇପ୍ର ମାଆ, ଆଉ ତାଙ୍କ ଭିତରେ ଗୋଟେ ମୁଁ ଅଲଗା ଜିନିଷ ଦେଖୁଛି, ନୂଆ ଜିନିଷ ଦେଖୁଛି, ଯେଉଁଟାକି ତାଙ୍କ ପୁଅକୁ ଶିଖାଉଛନ୍ତି ଏନ୍ଜୟ କରେ। ଆଉ ଦାଣ୍ଡ ପିଣ୍ଡାରେ ଆସିଲେ କେମିତି ପଇସାରେ ଶରୀରକୁ ଯେଉଁ କିଣିବେ, ଏ ଜିନିଷଟା ଗୋଟେ ଭେସିଆ ଘରକୁ ଏଇଟା ତାଙ୍କର ରେସ୍ପେକ୍ଟ ନଥିବା ଫ୍ୟାମିଲି, ଯେଉଁ ଭେସିଆ ଫ୍ୟାମିଲି ବୋଲି କୁହାଯିବ, କାହିଁକିନା ତା ମାଆ ହିଁ ଶିଖାଉଛି ପୁଅକୁ କେମିତି ମାନେ ଝିଅମାନଙ୍କୁ ଭେସିଆ କରିକି ଇଜ୍ଜତ କାଢ଼ିକି ବାହାରେ ପିଣ୍ଡାରେ ବସେଇବା। ଆପଣ ଦେଖୁଥିବେ କି ଗୋଟେ ରେସ୍ପେକ୍ଟେବୁଲ ଫ୍ୟାମିଲି ଘରେ ହିଁ ତା'ର ସମାଧାନ କରିବେ, ଯଦି ପୁଅଟା ଭୁଲ କରିଛି ତାକୁ ବୁଝେଇକି କେମିତି ତା ଘରଟା ସଜାଡ଼ିବେ, ଏ ଜିନିଷ କରନ୍ତି। କେମିତି ଦାଣ୍ଡ ପିଣ୍ଡାରେ ବସେଇକି ହଇରାଣ କରିକି, ଆପଣ ଦେଖୁଥିବେ ବହୁତ ପ୍ରକାର ମୋତେ ଏଠି ହଇରାଣ କରୁଛନ୍ତି, ତାଙ୍କେ କହୁଛନ୍ତି ସେ ଛୁଆ ତ ଆମର, ଯଦି ଛୁଆ ଆମର ବୋଲେ ଆମ ଛୁଆକୁ ଆମକୁ ଫେରେଇ ଦିଅ। ଫେରେଇ ଦେଉନାହାନ୍ତି, କାହା ଛୁଆକୁ ଫେରେଇ ଦେବି, ତାଙ୍କର ଛୁଆ ବୋଲି ଯେଉଁ କହୁଛନ୍ତି ସେଇଟା କାହା ପେଟରୁ ବାହାରିଛି ଆପଣ କୁହନ୍ତୁ। ଯେଉଁ ଯଦି ତାଙ୍କ ଛୁଆ ବୋଲି କହୁଥିଲେ, ଏତେ ଦିନ ହେଲା ଅପରେସନ୍ କରିକି ଯେଉଁ ଖାଇବା ପିଇବା ଭଲ ମନ୍ଦ ତାଙ୍କେ କାହିଁ ବୁଝିଲେନି, ଗୋଟେ ଦିନ ହେଲା ଆସିକି ମେଡ଼ିକାଲରେ ଦେଖିଲେନି, ଯେଉଁ ଜନ୍ମ ହେଲାଠୁ ଯେଉଁ ପ୍ରେଗନେନ୍ସି ଥିଲି କ'ଣ ପାଇଁ ସେ ଜିନିଷକୁ ଦେଖିନାହାନ୍ତି ଏପର୍ଯ୍ୟନ୍ତ। ଏବେ ଏବେ ତାଙ୍କୁ ଛୁଆ ଦରକାର ହେଇଗଲା, କାଲି ସକାଳୁ ମୋ ଛୁଆକୁ ଯଦି ମାରିଦେବେ କି ଅନାଥ ଆଶ୍ରମକୁ ଆଉ ଦାନ କରିଦେଲେ କ'ଣ କରିଦେଲେ, ସେଇଟା କିଏ ଦାୟୀ ହେବ ଆଜ୍ଞା? ଗୋଟେ ମାଆ ହିଁ ଜାଣିଛି, ଗୋଟେ ମାଆ ହିଁ କରୁଛି। ଏବେ ଏବେ ପିଲା ତାଙ୍କର ହେଇଗଲା, ଏତେ ଦିନ ହେଲା କାହାର ପିଲା ଥିଲା ସିଏ? ବାପା କାର ବାପା ତ ନିଜେ ବାପା ଯେଉଁ ପିଲାକୁ କାଢ଼ିଥିଲା ସେ DNA କାହିଁକି, ଯିଏ ଜାଣିନଥିଲା ତା ପୁଅ ବୋଲି କି କହୁନାହାନ୍ତି, ତା ପୁଅ ବୋଲି ସେ ଜାଣିନଥିଲା। ଆଉ ଯେତେବେଳେ ଡିକ୍ଲେରେସନ୍ ହେଲେ ବି ସେ କହୁଛି, ଆପଣ ବାଇକ୍ ବି ଦେଖିପାରିବେ, ସେ ଗୋଟେ ବାଇକ୍ରେ ଦେଉଛି, କୋର୍ଟ ଯଦି କହିବ ତା ପୁଅ ବୋଲି କି ଶୋଇଲା ବେଳକୁ କେମିତି ଶୋଇପଡ଼ୁଥିଲୁ? ଏଠି ଖେଳିବା ପାଇଁ ଝିଅମାନଙ୍କ ସହିତ ସିଏ ମାନେ ସିଏ ଗୋଟେ ଖେଳୁଛି ସମସ୍ତଙ୍କ ସହିତ ଝିଅମାନଙ୍କୁ, ଆଉ ରେପିଷ୍ଟ ବୋଲିକି ବି